ନିଶ୍ଚିନ୍ତ ଭାବରେ ତେବେ ପ୍ରଥମେ ଗୁରୁଦିବସ ଅବସରରେ ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରୁଛି, ଶୁଭେଚ୍ଛା ଜଣାଉଛି। ରାଜ୍ୟର ଭାରତବର୍ଷର ସମସ୍ତ ଗୁରୁମାନଙ୍କୁ, ମୋର ଗୁରୁମାନଙ୍କ ଯାହାଙ୍କ ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ଆମ ପାଇଁ ଗୋଟେ ବିଶେଷ ଭାବରେ ଗୋଟେ ଆହ୍ୱାନ ହେଇଛି। ଏବେ ଏବେ ୟୁଟିଆର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଥିଲି ଏବଂ ଯୋଗ ଦେବା ଅବସରରେ ମୁଁ ତାଙ୍କୁ ସେଇ କଥା କହିଥିଲି, ଯେଉଁ ଶିକ୍ଷକ ମାନେ ଅଛନ୍ତି, ଯେ କରୋନା ଦୃଷ୍ଟିକୋଣରୁ ଯେଉଁ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ଆଜି ଆମକୁ ସାଙ୍ଗରେ ନେବାକୁ ପଡ଼ିବ। 1.5 ବର୍ଷ କାଳ ପିଲାଙ୍କର ପାଠ ପଛେଇଛି, ଆମେ ଅନଲାଇନ୍ରେ ପାଠ ପଢ଼େଇଥିଲେ ମଧ୍ୟ ତାହା ପିଲାମାନଙ୍କୁ ସନ୍ତୋଷ ଦେଇପାରିନାହିଁ। ଅନେକ ପିଲା ଅନେକ ଅନଲାଇନ୍ରେ ସଂଖ୍ୟାଧିକ ପିଲା ପାଠ ପଢ଼ିବାର ସୁଯୋଗ ପାଇନାହାନ୍ତି। ତେଣୁ ଆଜି ଯେତେବେଳେ ଶ୍ରେଣୀ ଶିକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ନବମ ଦଶମ ଦ୍ୱାଦଶ ଆରମ୍ଭ ହୋଇସାରିଛି, ଏହାର ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଗୁଡ଼ିକ ଆରମ୍ଭ କରିବା ସମ୍ପର୍କରେ ରାଜ୍ୟ ସରକାର ଗୁରୁତ୍ୱର ସହକାରେ ଚିନ୍ତା କରୁଛନ୍ତି, ସେତେବେଳେ ସେ ପିଲାମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ କିପରି ଭାବରେ ଭରିଦେବାକୁ ପଡ଼ିବ, ଯେଉଁ 1.5 ବର୍ଷ କାଳ ପିଲାମାନେ ପଛେଇ ଯାଇଛନ୍ତି, ଆମେ କିପରି ଭାବରେ ପିଲାମାନଙ୍କୁ ସେ ସବଜେକ୍ଟ ସହିତ ସମ୍ପର୍କ ନହେଲେ ମଧ୍ୟ ମାନସିକ ଭାବେ ତାଙ୍କର ଘଟଣା ହେଉଛି, ସେମାନେ ଆଗକୁ ଯିବା ପାଇଁ କିପରି ପ୍ରସ୍ତୁତ କରିବାକୁ ପଡ଼ିବ, ସେ ଆହ୍ୱାନକୁ ଆଜି ଆମର ଶିକ୍ଷକ ସମାଜକୁ ନେବାକୁ ପଡ଼ିବ। ଆଜି ଗୁରୁଦିବସ ଅବସରରେ ମୋର ସମସ୍ତଙ୍କ ପାଖରେ ସେତିକି ନିବେଦନ ରହିବ, ସମସ୍ତ ଶିକ୍ଷକ ସମାଜ ପାଖରେ ଯେଉଁ ଆହ୍ୱାନ ଅଛି, କରୋନାକୁ ଆଧାର କରିକି ଯେଉଁ ଆହ୍ୱାନ ଅଛି, ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନକୁ ଗ୍ରହଣ ନିଶ୍ଚିତ ଭାବରେ ସମସ୍ତେ ଆମେ ଆଜି କରିବା ଏବଂ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ସହାୟକ ହେବା।